ନମସ୍କାର ଦର୍ଶକ ବନ୍ଧୁ, 21 ଏପ୍ରିଲ 2024 ହେଉଛି ରବିବାର। ଏହି ଦିନ ଭଗବାନ ସୂର୍ଯ୍ୟଙ୍କ ଉପାସନା ବହୁତ ମହତ୍ତ୍ୱପୂର୍ଣ୍ଣ। ଏକ ଧାର୍ମିକ ବିଶ୍ୱାସ ଅଛି ଯେ ସୂର୍ଯ୍ୟ ଭଗବାନଙ୍କୁ ଉପାସନା କଲେ ପ୍ରଗତିରେ ବାଧା ବିଘ୍ନ ଦୂର ହୋଇଯାଏ ଓ ବ୍ୟକ୍ତିର ସମସ୍ତ କାର୍ଯ୍ୟ ସଫଳ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ 21 ଏପ୍ରିଲ 2024ରେ କିଛି ରାଶି ପାଇଁ ଅତ୍ୟନ୍ତ ଶୁଭ ହେବାକୁ ଥିବା ବେଳେ ଆଉ କେତେକ ରାଶିଙ୍କ ଜୀବନରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 21 ଏପ୍ରିଲ 2024ର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ଆପଣଙ୍କ ପାଇଁ ଏକ ଶୁଭ ଦିନ ହେବ। ଦୀର୍ଘ ସମୟ ଧରି ଅଟକି ରହିଥିବା ଟଙ୍କା ଫେରସ୍ତ ପାଇବେ। ପାରିବାରିକ ଜୀବନରେ ସୁଖ ଓ ଶାନ୍ତି ଅକ୍ଷୁଣ୍ଣ ରହିବ। ଭ୍ରମଣ କରିବାର ସମ୍ଭାବନା ରହିବ। ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଛାତ୍ରମାନେ କଠିନ ପରିଶ୍ରମ କରିବା ଉଚିତ। ଆଜି ଆପଣଙ୍କର ସମସ୍ତ ପ୍ରୟାସ ସଫଳ ହେବ। ଚାକିରି ଓ ବ୍ୟବସାୟରେ ଅଗ୍ରଗତି ପାଇଁ ଅନେକ ସୁଯୋଗ ରହିବ। ବୃଷ ରାଶି, ବୃତ୍ତିଗତ ଜୀବନରେ ଆପଣ ଉଚ୍ଚ ପଦାଧିକାରୀଙ୍କଠାରୁ ସମର୍ଥନ ପାଇବେ। ଶିକ୍ଷାଗତ କାର୍ଯ୍ୟରେ ଆପଣ ବଡ଼ ସଫଳତା ପାଇବେ। ପୁରୁଣା ସାଙ୍ଗମାନଙ୍କୁ ଭେଟିବା ସମ୍ଭବ। ଅଫିସରେ ନେଟୱାର୍କିଂ ବୃଦ୍ଧି ପାଇବ। ଘରେ ଶୁଭ କାର୍ଯ୍ୟ ଆୟୋଜନ କରିବା ସମ୍ଭବ ଅଟେ। ପାରିବାରିକ ଜୀବନରେ ସମସ୍ୟା ଦୂର ହେବ। ଜୀବନରେ ଖୁସି ଆସିବ। ମିଥୁନ ରାଶି, ଛାତ୍ରଛାତ୍ରୀମାନେ ଭଲ ଖବର ପାଇବେ। ବୃତ୍ତିଗତ ଜୀବନରେ ବଡ଼ ପରିବର୍ତ୍ତନ ଆସିବ। ଲୋକମାନେ ଆପଣଙ୍କ କାର୍ଯ୍ୟକୁ ପ୍ରଶଂସା କରିବେ। ଆଜି ପୈତୃକ ସମ୍ପତ୍ତିରୁ ଆର୍ଥିକ ଲାଭ ହେବ। ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରତିଦିନ ଯୋଗ ଏବଂ ଧ୍ୟାନ କରନ୍ତୁ। ଏହା ଆପଣଙ୍କୁ ସୁସ୍ଥ ଓ ଶକ୍ତିଶାଳୀ ରଖିବ। କର୍କଟ ରାଶି, ଜୀବନରେ ଶକ୍ତି ଓ ଉତ୍ସାହର ଅଭାବ ରହିବ ନାହିଁ। ଅଫିସରେ ନେଟୱାର୍କିଂ ବୃଦ୍ଧି ପାଇବ। ସହକର୍ମୀମାନଙ୍କ ସହିତ ସମ୍ପର୍କ ଭଲ ରହିବ। ଦଳଗତ କାର୍ଯ୍ୟ ସହିତ ସମସ୍ତ କାର୍ଯ୍ୟ ସହଜରେ ସଫଳ ହେବ। ଆଜି ଆପଣ ଏକ ନୂତନ ପ୍ରୋଜେକ୍ଟ ପାଇପାରନ୍ତି। ଜଣେ ବ୍ୟକ୍ତି ଆପଣଙ୍କୁ ଭେଟିବାକୁ ସମ୍ଭବ ହେବେ। ସିଂହ ରାଶି, ଆଜି ଆପଣ ସାମାଜିକ କାର୍ଯ୍ୟରେ ସକ୍ରିୟ ଅଂଶଗ୍ରହଣ କରିବେ। ଅଫିସର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଦାୟିତ୍ୱ ନେବେ। ବୁଝି ବିଚାରି ପୁଞ୍ଜିନିବେଶ ସମ୍ବନ୍ଧୀୟ ନିଷ୍ପତ୍ତି ନିଅନ୍ତୁ। ଶୀଘ୍ର ଟଙ୍କା ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ଆଜି ଆପଣ ନିଜ ସାଥୀଙ୍କ ସହିତ ଏକ ଛୁଟି ଯୋଜନା କରିବେ। ପାରିବାରିକ ଜୀବନରେ ସାମାନ୍ୟ ସମସ୍ୟା ଦେଖାଦେବ। ଧୈର୍ଯ୍ୟ ବଜାୟ ରଖନ୍ତୁ ଓ ପରିବାର ସଦସ୍ୟଙ୍କ ସହିତ ଅନାବଶ୍ୟକ ଯୁକ୍ତିରୁ ଦୂରେଇ ରୁହନ୍ତୁ। କନ୍ୟା ରାଶି, ଆଜି ଆପଣଙ୍କ ପାଇଁ ବହୁତ ଶୁଭ ଦିନ ହେବାକୁ ଯାଉଛି। ବ୍ୟବସାୟରେ ଆର୍ଥିକ ଲାଭ ହେବ। ପାରିବାରିକ ଜୀବନରେ ସମସ୍ୟା ଦୂର ହେବ। ସମୟରେ ଉପଯୁକ୍ତ ବ୍ୟବହାର କରନ୍ତୁ। କାମକୁ ନେଇ ଅଧିକ ଚାପ ନିଅନ୍ତୁ ନାହିଁ। ପରିବାର କିମ୍ବା ସାଙ୍ଗମାନଙ୍କ ସହିତ ଛୁଟି ଯୋଜନା କରିପାରନ୍ତି। ତୁଳା ରାଶି, ଆଜି ଆପଣ ସାଥୀଙ୍କ ସହିତ ଅଧିକ ସମୟ ବିତାନ୍ତୁ। ସେମାନଙ୍କ ସହିତ ଆପଣଙ୍କର ଦୀର୍ଘକାଳୀନ ସମ୍ପର୍କ ଲକ୍ଷ୍ୟ ଅଂଶୀଦାର କରନ୍ତୁ। ଛାତ୍ରଛାତ୍ରୀମାନେ ଆଜି ଏକ ପ୍ରତିଷ୍ଠିତ ଅନୁଷ୍ଠାନରେ ଆଡ଼ମିସନ୍ ପାଇପାରିବେ। ସରକାରୀ କର୍ମଚାରୀଙ୍କୁ ପଦୋନ୍ନତି ଦିଆଯାଇପାରେ। ସମୟ ସୀମା ପୂର୍ବରୁ ସମସ୍ତ ଅଫିସ କାର୍ଯ୍ୟ ସମାପ୍ତ କରନ୍ତୁ। ପ୍ରତିଦିନ ଯୋଗ ଓ ଧ୍ୟାନ କରନ୍ତୁ। ଏହା ଆପଣଙ୍କୁ ସୁସ୍ଥ ଏବଂ ଶକ୍ତିଶାଳୀ ରଖିବ। ବିଛା ରାଶି, ପରିବାର ଓ ସାଙ୍ଗମାନଙ୍କ ସହିତ ସମୟ ବିତାନ୍ତୁ। ଆପଣ ଆଜି ଜିମ୍ ଆରମ୍ଭ କରିପାରିବେ। ଏହା ଆପଣଙ୍କ ଫିଟନେସ୍କୁ ଭଲ ରଖିବ। ଆପଣ ନିଜର ପ୍ରିୟ ହବି ପାଇଁ କିଛି ସମୟ ବାହାର କରିପାରିବେ। ଆପଣ ପରୀକ୍ଷାରେ ଭଲ ମାର୍କ ପାଇବେ। ପାରିବାରିକ କାର୍ଯ୍ୟ ସମୟରେ ଅବିବାହିତ ବ୍ୟକ୍ତି କୌତୂହଳପ୍ରଦ ବ୍ୟକ୍ତିଙ୍କୁ ଭେଟିପାରନ୍ତି। ଧନୁରାଶି, ଆଜି ଆପଣ ଅଫିସ କାର୍ଯ୍ୟଦକ୍ଷତା ଉତ୍କୃଷ୍ଟ ହେବ। ନୂତନ ନିବେଶ ସୁଯୋଗ ଉପରେ ନଜର ରଖନ୍ତୁ। ଯୋଗ କରନ୍ତୁ ଓ ପ୍ରତିଦିନ ବ୍ୟାୟାମ କରନ୍ତୁ। ଆଜି ଆପଣ ଏକ ଯାତ୍ରା ଯୋଜନା କରିପାରିବେ। ପାରିବାରିକ ଜୀବନରେ ଖୁସି ଆସିବ। ଏହା ସମ୍ପର୍କରେ ଘନିଷ୍ଠତା ବୃଦ୍ଧି କରିବ। ମକର ରାଶି, ଦୀର୍ଘ ସମୟ ପାଇଁ ବାକି ଥିବା ଟଙ୍କା ଫେରସ୍ତ ପାଇବେ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଆଜି ଆପଣ ସମ୍ପତ୍ତି ସମ୍ବନ୍ଧୀୟ ବିବାଦରୁ ମୁକ୍ତି ପାଇବେ। ଘରେ ଧାର୍ମିକ କାର୍ଯ୍ୟ ଆୟୋଜନ କରିବା ଏକ ମନୋରମ ପରିବେଶ ସୃଷ୍ଟି କରିବ। ଆପଣ ମାନସିକ ଚାପରୁ ମୁକ୍ତି ପାଇବେ। ପାରିବାରିକ ଜୀବନରେ ସୁଖ ଓ ଶାନ୍ତି ରହିବ। ପିଲାମାନଙ୍କ ସହିତ ଅଧିକ ସମୟ ବିତାନ୍ତୁ ଓ ଆପଣଙ୍କ ସାଥୀ ଯାହା କୁହନ୍ତି ତାହାକୁ ଅଣଦେଖା କରନ୍ତୁ ନାହିଁ। କୁମ୍ଭ ରାଶି, ନୂତନ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ରୁହନ୍ତୁ। ଅଫିସ ରାଜନୀତିଠାରୁ ଦୂରରେ ରୁହନ୍ତୁ। ଶିକ୍ଷାଗତ କାର୍ଯ୍ୟରେ ଉନ୍ନତିମୂଳକ କାର୍ଯ୍ୟ ହେବ। ଆଜି ଆପଣଙ୍କ ଆର୍ଥିକ ଅବସ୍ଥା ଭଲ ରହିବ। ପାରିବାରିକ ଜୀବନରେ ସୁଖ ଓ ଶାନ୍ତି ଅକ୍ଷୁଣ୍ଣ ରହିବ। ମୀନ ରାଶି, ଘରେ ଶୁଭ କାର୍ଯ୍ୟଗୁଡ଼ିକ ସଂଗଠିତ ହୋଇପାରିବ, ଯେଉଁଥିପାଇଁ ପାରିବାରିକ ଜୀବନରେ ଏକ ଖୁସିର ପରିବେଶ ଦେଖାଦେବ। ଶିକ୍ଷାଗତ କାର୍ଯ୍ୟରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିବ। ଆଜି ଆପଣ ପରିବାର ସହିତ କୌଣସି ସ୍ଥାନକୁ ଯାଇପାରନ୍ତି। ଆପଣଙ୍କ ସାଥୀଙ୍କ ସହିତ ଅଧିକ ସମୟ ବିତାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହା ହେଉଛି ଆଜିର ରାଶିଫଳ। ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।